କହିଥିଲା କି ମୋ ପୁଅକୁ ବାଣ ଦେବା ପାଇଁ ସେଟା କଞ୍ଚା ଖାଇଦେବି ବଢିଆ ନୂଆ ବୋମା ଦଉଛି ମୋ ପୁଅକୁ ବୋମା ସେ ବୋମା ଫୁଟେଇକି ତା ହାତ ଫଟେଇ ସାରିଲାଣି ଆଜ୍ଞା ସେ ଅନାଥ ପିଲାଟା ତାକୁ ଦୀପାବଳିରେ ହସିବ ବୋଲି ବୋମା ଦେଇଥିଲି କଣ ତା ବୋଉ ବଞ୍ଚୁତା ତା ପୁଅ କହୁଛ ଅନାଥ କହୁଛି କିଏ ତା ବୋଉ ଧରିକ୍ଷା ମୁଁ ତା ବୋଉ ମାଲୁ କି ଆଶ୍ଚର୍ଯ୍ୟଜନକ ଛୁଆ ଆରେ ତୁ ବା କହିଲୁ ତୁ ଗୋଟେ ଅନାଥ ତ ସେଇଥିପାଇଁ ବାଣ ଦେଇଥିଲି ମାଲୁ କି ମିଛ କଥା କହୁଛି ସରା ମନେ ମାରିଦେବି ତ ଦେଖିବୁ ନାଇଁ ଝାଡ଼ା ମୁଁ ତା ମା ଚାହୁଁ ମୋ ପୁଅ ଉପରେ ହାତ ଦଉ ଦେଖ ଏଇ ଝାଡ଼ା କିଆ କେତେ ଟଙ୍କାର ବାଣ କିଣିଥିଲୁ 1500 ଟଙ୍କା କୋଣ 1500 ଟଙ୍କା ମୋ ମା ରାଣ 1500 ଟଙ୍କା ବେପାର ହେଇନି ଏ ଛୁଆ ମିଛ କଥା କହୁଛି ଆଜ୍ଞା ସେ ଛୋଟ ଛୁଆ ତା ଦେହରେ ଭଗବାନ ଅଛନ୍ତି ସିଏ ପୁଣି ମିଛ କଥା କହିବ ଏ ଅନାନି ମୋ 1500 ଟଙ୍କା ଚୁପ୍ କିଣି କାଢ ଗୋଟେ ଧନ୍ଦା ଲଗେଇଛ ଆଉ ପୁଅ ଆସି ମିଛ କହିଦବ ମା ଆସି ପଇସା ମାଗିବ ମୁଁ ପଇସା ତ ଦେଇପାରିବିନି ଦବୁନି ଦବୁନା ଯୋଉଠି ନ ରେ ବାରରେ ପଡେ ମୁଁ ଭାଗ ଲାଗି ଆଜ୍ଞା ଦଉଛି ଗୋଟେ ଗଣି ଦିଏ କେତେ ଟଙ୍କା ଅଛି 2000 ଟଙ୍କା ଥିଲା ତା ଦେହରେ